ମାର୍ଚ୍ଚରେ ନିଯୁକ୍ତି ଦିଆ ସରିଥିଲା ପରେ ମଧ୍ୟ ଏମାନେ ଆଜି ବେକାରୀ ହେଇ ଘରେ ବସିଛନ୍ତି। ଚାକିରି ପାଇଲା ପରେ ମଧ୍ୟ ଏମାନେ ବେକାରୀ ହେଇଛନ୍ତି। ଏହାର କାରଣ ହେଉଛି, ଆପଣ ଦେଖିବେ, ଯେଉଁଭଳି ଭାବରେ ରାଜ୍ୟରେ ଆଇନ କାନୁନ ବ୍ୟବସ୍ଥା ଯେଉଁ ରାସ୍ତାରେ ଯାଉଛି, ତା ନ କହିବା ଭଲ। କେଉଁଭଳି ଭାବରେ ମାନସିକ ନିର୍ଯାତନାର ପିଲାମାନେ ଶିକାର ହେଉଥିବେ, ଟାହି ଟାପରର ଶିକାର ହେଉଥିବେ କି ଚାକିରି ପାଇଲା ପରେ ମଧ୍ୟ ପିଲାମାନେ ଘରେ ବସିଛନ୍ତି। ତା ଭିତରୁ କିଛି ପିଲାଙ୍କର ଦେହାନ୍ତ ମଧ୍ୟ ହେଇଗଲାଣି। କେନ୍ଦ୍ରାପଡ଼ା ଅଞ୍ଚଳର, ମୋ ଜିଲ୍ଲାର କେନ୍ଦ୍ରାପଡ଼ାର ଚନ୍ଦନ ସ୍ୱାଇଁ ନାମକ ପିଲା, ଯିଏ ଆଇଆର୍ବି ବାଟାଲିୟନରେ ସିଲେକ୍ଟେଡ୍ ହେଇଥିଲା, ନିଯୁକ୍ତି ପରୀକ୍ଷା ଦେଇଥିଲା, ଶାରୀରିକ ପରୀକ୍ଷା ଦେଇଥିଲା ଏବଂ ଜଏନିଂ ଲେଟର ପାଇଥିଲା, ତାର ଦେହାନ୍ତ ହୋଇସାରିଛି। ଯେଉଁ କ୍ଷତିପୂରଣ ତା ପରିବାରକୁ କିଏ ଦେବ? ଷ୍ଟେଟ୍ ହେଡ଼କ୍ୱାର୍ଟର ଚିଠି, ଏଜିଙ୍କୁ ଚିଠି ଲେଖାଯାଇଛି, ବାରମ୍ବାର ଚିଠି ଲେଖାଯାଇଛି। ପିଲାମାନଙ୍କ ନିଯୁକ୍ତି ପ୍ରକ୍ରିୟା ସରିଛି, ରାଜ୍ୟରେ ସିପାହୀଙ୍କର ଅଭାବ ରହିଛି, ପିଲାମାନେ ପରୀକ୍ଷା ଦେଇ ଘରେ ବସିଛନ୍ତି। ଆମେ ଏହାକୁ କହିପାରିବାନି କି ଏମାନେ ନିଯୁକ୍ତି ଚାକିରି ପାଇଥିବା ବେକାରୀ? ରାଜ୍ୟରେ ବେକାରୀ ଶୁଣିଥିଲେ, ନିଯୁକ୍ତି ନ ପାଇ ବେକାରୀ ଶୁଣିଥିଲେ, କିନ୍ତୁ ଇଏ ହେଉଛି ବର୍ତ୍ତମାନ ରାଜ୍ୟରେ ଏମିତି ବିଡ଼ମ୍ବନା, ଏମାନେ ଚାକିରି ପାଇସାରିଲା ପରେ ମଧ୍ୟ ବେକାରୀ। ଦୀର୍ଘ 6 ମାସ ହେଲାଣି ମାନସିକ ନିର୍ଯାତନାର ଶିକାର ହେଉଛନ୍ତି। ଲୋୟର ପିଏମ୍ଜି ଦୌଡ଼ୁଛନ୍ତି, ସିଏମ୍ ଗ୍ରିଭାନ୍ସ ସେଲ୍ ଦୌଡ଼ୁଛନ୍ତି, ବିଭିନ୍ନ ଦପ୍ତର ଯାଉଛନ୍ତି, ଡିଜି ଅଫିସ ଦୌଡ଼ୁଛନ୍ତି, ଏଜିଙ୍କ ଘରକୁ ଦୌଡ଼ୁଛନ୍ତି।